ସାଇକେଲ ରେ 1300 କିଲୋମିଟର ଯାତ୍ରା, ବ୍ୟାଗରେ ଲୁଗାପଟା ଆଉ କିଛି ଶୁଖିଲା ଖାଦ୍ୟ। ଏଭଳି ସମୟରେ ସାଇକେଲ ଯାତ୍ରା କରି ଘରେ ପହଞ୍ଚିଛନ୍ତି ଦାଦନ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଏହି ପ୍ରବାସୀମାନେ ଦୁଇ ପଇସା ରୋଜଗାର କରିବା ପାଇଁ ସୁଦୂର ଚେନ୍ନାଇ ଯାଇଥିଲେ ଦାଦନ ଖଟିବାକୁ। ତେବେ ଲକଡାଉନରେ ଜୀବିକା ହରାଇବା ପରେ ସାଇକେଲ ଯାତ୍ରା କରି ଏବେ ଗାଁରେ ପହଞ୍ଚିଛନ୍ତି। ଅନ୍ୟପଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କରିବେ, କିଭଳି ଦୁଇ ପଇସା ରୋଜଗାର କରିବେ, ତାକୁ ନେଇ ପ୍ରବାସୀ ଓଡ଼ିଆଙ୍କର ଚିନ୍ତା ବଢ଼ିଯାଇଛି। ରେଜିଷ୍ଟ୍ରେସନ କରିଥିଲୁ କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫ୍ୟାସିଲିଟି ମିଳିଲାନି, ସେଥିପାଇଁ ଆମେ ନିଜ ହାତରୁ ସାଇକେଲ କିଣିକି ଆମେ ଏତିକି ଦୂରକୁ ପହଞ୍ଚିଛୁ। ଲକଡାଉନ ହିସାବରେ ସେ କମ୍ପାନୀ ସବୁ ବନ୍ଦ ହୋଇଗଲା, ତ ସେଥିପାଇଁ ସେଠି ପଇସାପତ୍ର ବି ନଥିଲା, ସେଥିପାଇଁ ଏମିତି ସେମିତି ଆଡ଼ଜଷ୍ଟ କଲୁ ପଇସା ନିଜ ହାତରୁ, ଆଉ ସାଇକେଲ କିଣିକି ଆମେ ଆସିଲୁ। ଏଠି ଆମେ ଆସିଛୁ ଟୋଟାଲ 8 ଟଙ୍କା। ଆମେ ଚେନ୍ନାଇରେ କାମ କରୁଥିଲୁ, ଆଉ ଆମେ ତ ଲକଡାଉନରେ କମ୍ପାନୀ ଗୁଡ଼ା ବନ୍ଦ ହୋଇଗଲା, ହେଲେ ପଇସା ପତ୍ର ବି ହାତରେ ହେତେ କିଛି ନଥାଏ, ଆଉ କମ୍ପାନୀ ତ ଚଲବାର ନାହିଁ, ତ ପଇସା କେନୁ ଆସିବା ଆମର ହାତରେ, ତ ଟିକେ ଇଆଡ଼େ ସେଆଡ଼େ ପଇସା କରିକିରି ଯୋଗାଡ଼ କରିକିରି ଘର ଆସିବାର ଲାଗି ଇଏ କଲୁ, ରେଜିଷ୍ଟର କରିଥିଲୁ, ତାର କିଛି ବ୍ୟବସ୍ଥା କିଛି ନାଇଁ ହେଲା ଆମର ଲାଗି। ତାପରେ ପଇସା ଇଆଡ଼େ ସେଆଡ଼େ କରିକିରି ସାଇକେଲ କିଣିକୁନା କରି ଘରକୁ ଆସିଲୁ। ଆଉ ସେପଟେ ମହାମାରୀ ସମୟରେ ସହାୟତା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ, ରାସ୍ତାରେ ଯାଉଥିବା ପ୍ରବାସୀଙ୍କୁ ଖାଦ୍ୟ ଦେଉଛନ୍ତି। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜୁଜୁମରା ବ୍ଲକ ଅନ୍ତର୍ଗତ ଡଙ୍ଗାପାଳ ଗାଁର। ଗ୍ରାମବାସୀ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଆଉ ପ୍ରବାସୀଙ୍କୁ ବଣ୍ଟନ ବି କରୁଛନ୍ତି। ଏଥିପାଇଁ କୌଣସି ସଂଗଠନ ସେମାନଙ୍କୁ ସହାୟତା ପ୍ରଦାନ କରିନାହିଁ। ପ୍ରତିଦିନ ଚାନ୍ଦା ଆଦାୟ କରାଯାଇ ପ୍ରବାସୀଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଦିନକୁ 200 ଲୋକଙ୍କୁ ଏମାନେ ଖାଦ୍ୟ ଓ ପାଣି ଯୋଗାଉଥିବା ଜଣାପଡ଼ିଛି। ଆମେ ଶୁଖିଲା ଖାଦ୍ୟ ଲୋକମାନେ ଆମେ ଇଆଡ଼େ ଆସିଥିଲୁ ବୋଲେ ଲୋକମାନେ ଗାଡ଼ିରେ ଯାଉଛନ୍ ଭୁକା, ଆମର ଓଡ଼ିଆ ପ୍ରବାସୀ ଲୋକମାନେ ଭୋକ ଉପାସରେ ବହୁତ ଲୋକ ଯାଉଛନ୍। ଆମେ ଦେଖିଲୁ ବୋଲେ ଗାଁରେ ଗୋଟେ ବିଚାର କଲୁ, ବିଚାର କରିକିରି ଆମେ ଶୁଖା ଖାଦ୍ୟ ରନ୍ଧା ଖାଦ୍ୟ ସବୁ ଆମେ ଆଣିକିରି ଲୋକମାନଙ୍କୁ ସବୁ ଖାଇବା ଲାଗି ଦେଉଛୁଁ ରାସ୍ତାରେ। ଆକୁ ଆଉ ଗୋଟେ ସପ୍ତାହ ଦେବା ଲାଗି ବି ଚାହୁଁଛୁଁ, କେହି ତାମାନେ ଭୁକେ ନାଇଁ ରହନ୍, ଆଉ ଆମେ ଆକୁ ବି ଆମେ ଏନ୍ତା ସବୁକୁ ସାହାଯ୍ୟ କରିବା ଲାଗି ଚାହୁଁଛୁଁ। ଗାଡ଼ି ବସ୍ରେ ସମୟ ଖେଳୁଥିଲେ, ସେମାନେ ପାଣି ମାଗିଲେ, ମାଗିଲା ପରେ ପାଣି ଗୋଟେ ବୋଟଲ୍ ନେଇକି ଦିଆହେଲା, ସେମାନେ ଏତିକି ମାଗିଲେ, ଲାଷ୍ଟ 32 ବୋତଲ ପାଣି ପିଇଲେ। ପାଣି ପିଇଲା ପରେ ଦେଖିଲେ ଖାନା ହିଁ ମାଗୁଛି, ଖାନା ଆମ ପାଖରେ ଏଥିରେ ବହୁତ ଦୁଃଖ ହେଲା, ସେନୁ ଗାଁରେ ବସିଲୁ ଯାଇକିରି କହିଲୁ ଭାଇ କାଣା କରିପାରମା, ଆମେ ରାସ୍ତାର ସମସ୍ତେ ଗାଁ ରାଜି ହେଲେ କ'ଣ ଆମେ ସମସ୍ତେ ରନ୍ଧା ଖାଦ୍ୟ ଦିଆଯିବା। ଫାଷ୍ଟ 2-4 ଦିନ ରନ୍ଧା ଖାଦ୍ୟ ଦିଆହେଲା ପରେ ଦାତା ଆସିଲେ, ସେମାନେ ଆମେ ପାଣି ଦେମୁ, କିଏ କହିଲା ଫୁଟି ଦେମୁ, ବହୁତ ଖୁସି। ଆମେ ଖରାର ପ୍ରଚଣ୍ଡ ଖରା 2 ବର୍ଷ ଖଟିଲୁ କିନ୍ତୁ କିଛି ଖରାପ ନେଲା ପାରିନି। କରୋନା ଛଡ଼ାଇ ନେଇଛି ମୁହଁରୁ ହସ, ଏପରିକି ଅନେକଙ୍କ ମୁହଁରୁ ଆହାର ମଧ୍ୟ ଛଡ଼ାଇ ନେଇଛି। କିନ୍ତୁ ଏହି ସମୟରେ ଗ୍ରାମବାସୀଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ସମୁଦ୍ରକୁ ଶଙ୍ଖେ ହେଲେ ବି ସାହସ ଯୋଗାଇଛି ମଣିଷ ପଣିଆକୁ। ସମ୍ବଲପୁରରୁ ମଳୟ ଭୋଇ ଓ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟାର୍ଟିଂ।